ଭ୍ୟାକେନ୍ସି ରହିଛି ରାୟଗଡ଼ା ଜିଲ୍ଲାରେ। ରାୟଗଡ଼ା ଜିଲ୍ଲାରେ ଦୁଇଟି ଜାଗାରେ ଭ୍ୟାକେନ୍ସି ରହିଛି। ପ୍ରଥମ ଭ୍ୟାକେନ୍ସି ରହିଛି ଡିଷ୍ଟ୍ରିକ୍ଟ ରୁରାଲ୍ ଡେଭଲପମେଣ୍ଟ ଏଜେନ୍ସି ଏବଂ ଦ୍ୱିତୀୟ ଭ୍ୟାକେନ୍ସି ରହିଛି ମଡର୍ଣ୍ଣ ଡିଗ୍ରୀ କଲେଜ ରାୟଗଡ଼ାରେ। ପ୍ରଥମେ ଆରମ୍ଭ କରିବା DRDA-ରୁ। ଏଥିରେ ଆପଣଙ୍କର ଗୋଟେ ପଦବୀ ଖାଲି ରହିଛି, ପଦବୀଟା ନାଁ ରହିଛି ଡିଷ୍ଟ୍ରିକ୍ଟ ସୋସିଆଲ୍ ଅଡିଟର। ଶିକ୍ଷାଗତ ଯୋଗ୍ୟତା ରହିଛି ଆପଣ ଗ୍ରାଜୁଏସନ୍ କରିଥିବା ଦରକାର, ତା ସହିତ 3 ବର୍ଷର ଅଭିଜ୍ଞତା ଆପଣଙ୍କର ସୋସିଆଲ୍ ୱାର୍କରେ ରହିଥିବା ଆବଶ୍ୟକ। ବୟସ ରହିଛି 1 ଜାନୁଆରୀ 2019 ସୁଦ୍ଧା 45 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ଦରମା ରହିଛି ମାସିକ 24,000 ଟଙ୍କା। ତା ସହିତ ଆପଣଙ୍କର ଯେଉଁ ପ୍ରୋସେସ୍ ରହିଛି, ସିଲେକ୍ସନ୍ ପ୍ରୋସେସ୍ ରହିଛି, ପ୍ରଥମେ ଆପଣଙ୍କର ଏଥିପାଇଁ ମାର୍କ ବେସିସ୍ରେ କ୍ୟାଣ୍ଡିଡେଟ୍କୁ ସିଲେକ୍ସନ୍ କରାଯିବ, ଯାହାକି ଆପଣଙ୍କର ଡିଷ୍ଟ୍ରିବ୍ୟୁସନ୍ ମାର୍କ ରହିଛି ନିଜ ସ୍କ୍ରିନ୍ରେ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି। ପ୍ରଥମ ଷ୍ଟେଜ୍ ଆପଣଙ୍କ 20 ମାର୍କ ରହିଛି ମାର୍କ ଡିଷ୍ଟ୍ରିବ୍ୟୁସନ୍ରେ। ଯେଉଁମାନଙ୍କର ଫାର୍ଷ୍ଟ କ୍ଲାସ୍ କ୍ୟାରିୟର୍ ରହିଛି ସେମାନେ 10 ମାର୍କ ପାଇବେ 6 ମାର୍କ, ପ୍ଲସ୍ ଟୁ ପାଇଁ ରହିଛି 6 ମାର୍କ, ଗ୍ରାଜୁଏସନ୍ ପାଇଁ 6 ମାର୍କ ଏବଂ ପୋଷ୍ଟ ଗ୍ରାଜୁଏସନ୍ ପାଇଁ ରହିଛି 2 ମାର୍କ। ଏଭଳିଆ ମୋଟ 20 ମାର୍କ ରହିଛି। ଯେଉଁମାନଙ୍କର ମାର୍କ 50-59% ମଧ୍ୟରେ ରହିଛି, ଦଶମ ପାଇଁ ରହିଛି 4 ମାର୍କ, ପ୍ଲସ୍ ଟୁ ପାଇଁ 4 ମାର୍କ, ଗ୍ରାଜୁଏସନ୍ ପାଇଁ 4 ମାର୍କ ଏବଂ ପୋଷ୍ଟ ଗ୍ରାଜୁଏସନ୍ ପାଇଁ 2 ମାର୍କ ରହିଛି। ଏଭଳିଆ ମୋଟ 14 ମାର୍କ ରହିଛି। ଏଭଳିଆ ମାର୍କ ଡିଷ୍ଟ୍ରିବ୍ୟୁସନ୍ ଆପଣଙ୍କର ରହିଛି ସମୁଦାୟ 20 ମାର୍କ ଷ୍ଟେଜ୍ 1ରେ। ଷ୍ଟେଜ୍ 1ଟି ଆପଣ କ୍ଲିୟର୍ କରିବା ପରେ ଯେଉଁ ପ୍ରାର୍ଥୀମାନେ କ୍ଲିୟର୍ କରିବେ, ତାପରେ ସେମାନଙ୍କୁ ଅଭିଜ୍ଞତାରେ ମଧ୍ୟ ରହିଛି, ଏକ୍ସପିରିଏନ୍ସ ପାଇଁ ରହିଛି 20 ମାର୍କ ଏବଂ ତାପରେ ଆପଣଙ୍କର ରହିଛି ରିଟର୍ନ ଟେଷ୍ଟ, ଯାହାକି 20 ମାର୍କର ହେବ, ଅବଜେକ୍ଟିଭ୍ ଟେଷ୍ଟଟି ରହିବ। ଏଭଳି ଭାବେ ଆପଣଙ୍କ କ୍ୟାରିୟର୍ ଆସେସମେଣ୍ଟ ଏବଂ ରିଟର୍ନ ଟେଷ୍ଟ ବେସିସ୍ରେ ଯେଉଁ କ୍ୟାଣ୍ଡିଡେଟ୍ମାନେ ସିଲେକ୍ସନ୍ ହେବେ, ତାହାପରେ ସେମାନଙ୍କର ପର୍ସନାଲ୍ ଇଣ୍ଟରଭ୍ୟୁ ହେବ, ସେଥିପାଇଁ ମଧ୍ୟ ରହିଛି 20 ମାର୍କ। ଆବେଦନ କରିବା ପାଇଁ ଆପଣ ଆପ୍ଲିକେସନ୍ ଫର୍ମଟି PDF-ରୁ ପାଇପାରିବେ, ଯାହାକି ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ନିଜର ସମସ୍ତ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର, ତା ସହିତ ଆପଣଙ୍କର ଯେଉଁ ରହିଛି ଫଟୋ ରହିଛି ଆପଣଙ୍କର ଗୋଟେ ରେସନ୍ ପାସ୍ ଅଛି ଗଲା ଫଟୋଗ୍ରାଫ, ଏସବୁ ଡକ୍ୟୁମେଣ୍ଟକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପଠାଇବାକୁ ପଡ଼ିବ। 10 ଅକ୍ଟୋବର 2019 ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ପ୍ରୋଜେକ୍ଟ ଡାଇରେକ୍ଟର ରାୟଗଡ଼ା କାର୍ଯ୍ୟାଳୟରେ ପହଞ୍ଚିଯିବା ନିହାତି ଦରକାର। ତା ସହିତ ଆପଣଙ୍କର ଦ୍ୱିତୀୟ ପଦବୀ ରହିଛି, ତାହା ରହିଛି ଆପଣଙ୍କର ମଡେଲ୍ ଡିଗ୍ରୀ କଲେଜ ରାୟଗଡ଼ାରେ। ଏଥିରେ ଆପଣଙ୍କର ଫିଜିକ୍ସରେ 2ଟି ଗେଷ୍ଟ ଫାକଲ୍ଟି ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ପୋଷ୍ଟ ଗ୍ରାଜୁଏସନ୍ ଆପଣ 55% କିମ୍ବା ତା'ଠୁ ଉର୍ଦ୍ଧ୍ୱ ରଖି ପାସ୍ କରିଥିବା ଦରକାର। ଆପଣଙ୍କର ଏଥିପାଇଁ ନିଜର ସମସ୍ତ ଶିକ୍ଷାଗତ ଯୋଗ୍ୟତାର ଓରିଜିନାଲ୍ ସାର୍ଟିଫିକେଟ୍, ମାର୍କସିଟ୍ର କପି, ତା ସହିତ ଗୋଟିଏ ରିସେଣ୍ଟ ପାସ୍ ସାଇଜ୍ ଫଟୋଗ୍ରାଫ୍, ଏସବୁ ଡକ୍ୟୁମେଣ୍ଟ ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ଇଣ୍ଟରଭ୍ୟୁ ଆପଣଙ୍କର ରହିଛି ମଡେଲ୍ ଡିଗ୍ରୀ କଲେଜ ରାୟଗଡ଼ା, ଯାହା କହିଲି। ଆପଣଙ୍କ ତାରିଖ ରହିଛି 23 ସେପ୍ଟେମ୍ବର 2019 ଦିନ 10ଟା ସମୟରେ ଆପଣଙ୍କ ଏଠି ଇଣ୍ଟରଭ୍ୟୁ ରହିଛି। ଭିଡ଼ିଓ ଡେସ୍କ୍ରିପ୍ସନ୍ରେ 2ଟି PDF-ର ଲିଙ୍କ୍ ପାଇବେ, PDF-କୁ ଡାଉନଲୋଡ଼୍ କରନ୍ତୁ ଏବଂ 2ଟି ପଦବୀ ପାଇଁ ଆବେଦନ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଶାରେ ବାହାରୁଥିବା ପ୍ରତିଟି ଭ୍ୟାକେନ୍ସିର ଅପଡେଟ୍ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରୁଛନ୍ତି। ଠିକ୍ ସେହିଭଳି ରେଜଲ୍ଟର ଅପଡେଟ୍, ଆଡମିଟ୍ କାର୍ଡ଼ର ଅପଡେଟ୍, ତା ସହିତ ଯେଉଁ ନୋଟିଫିକେସନ୍ ଗୁଡ଼ିକ ଆମେ ଆପଣଙ୍କୁ ଜଣାଉଛୁ, ତା କ୍ୟାନସଲ୍ ହୋଇଗଲା କୌଣସି କାରଣବଶତଃ କି ରହିଲା କି ତା ଅପଡେଟ୍ ଜାଣିବା ପାଇଁ ଆପଣ ଆମ ଚ୍ୟାନେଲ୍ର କମେଣ୍ଟ ସେକ୍ସନ୍ରେ ଚେକ୍ କରି ସେ ସବୁ ଅପଡେଟ୍ ପାଇପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ।